ଆସନ୍ତା 25-28 ତାରିଖ ପର୍ଯ୍ୟନ୍ତ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଗୋପାଳପୁରରେ ଆୟୋଜିତ ହେବ ବେଳାଭୂମି ମହୋତ୍ସବ। ଏହି ମହୋତ୍ସବ 4 ଦିନ ଧରି ଚାଲିବ। ତେବେ ଆୟୋଜନ ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ପ୍ରଥମ ପ୍ରସ୍ତୁତି ବୈଠକ ଜିଲ୍ଲାର ସଦର ମହକୁମା ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଦ୍ଭାବନା କକ୍ଷ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ମହୋତ୍ସବ ଆୟୋଜନ ନେଇ ଆଲୋଚନା କରାଯାଇଛି। ଗୋପାଳପୁର ବେଳାଭୂମି ମହୋତ୍ସବ ଅବସରରେ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲାର ବିଭିନ୍ନ ସ୍ଥାନରୁ କଳାକାରମାନେ ଆସି ନୃତ୍ୟ ସଙ୍ଗୀତ ପରିବେଷଣ କରିବେ। ଏହା ସହିତ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ମଧ୍ୟ ହେବ। ଏହି ମେଳାରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବିଭିନ୍ନ ସାମଗ୍ରୀ ବିକ୍ରି ହେବ। ସେହିପରି ଏହି ମହୋତ୍ସବରେ ବହୁ ଜନସମାଗମ ହେବାକୁ ଥିବାବେଳେ କିଭଳି ଶାନ୍ତି ଶୃଙ୍ଖଳା ସହ ମହୋତ୍ସବର ମଜା ଉଠାଇବେ ଲୋକେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯିବା ନେଇ ବୈଠକରେ ଆଲୋଚନା ହୋଇଛି। ବର୍ତ୍ତମାନ ଏଇଟା ଗୋଟେ ପ୍ରିପାରେଟରି ମିଟିଂ ହୋଇଥିଲା ସବୁ ଡିପାର୍ଟମେଣ୍ଟରେ, ଡିପାର୍ଟମେଣ୍ଟକୁ ମଝିରେ କଲେକ୍ଟରଙ୍କର ଗୋଟେ କୋଅର୍ଡିନେସନ୍ ମିଟିଂ ଥିଲା। ଏ ମିଟିଂରେ 4 ଦିନ ପାଇଁ ଏବେ ବର୍ତ୍ତମାନ ସୁଦ୍ଧା ବେଳାଭୂମି ମହୋତ୍ସବ ହେବ ବୋଲି ଡିସାଇଡ଼ ହେଇଛି। ସେଠିରେ ଗତଥର ଯେମିତି ହେଇଥିଲା ସେ ପଲ୍ଲୀଶ୍ରୀ ମେଳା ଆଉ SHG ଷ୍ଟଲ୍ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ସ ଏସବୁ ରହିବ ବୋଲି ଆମର ମିଟିଂରେ ଡିସ୍କସନ୍ ହେଇଛି। ତା ପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବିଷୟରେ ବି ଆମେ କଥା କରିଛୁ। ଗତଥର ଯେମିତି ଆମେ ଭଲ ଭାବରେ ଅଲଗା ଅଲଗା ଆରେଞ୍ଜମେଣ୍ଟ କରିଥିଲୁ, ପାର୍କିଂ ପାଇଁ ଅଲଗା ଆଉ କ୍ରାଉଡ୍ ମ୍ୟାନେଜମେଣ୍ଟ ଆଉ ଷ୍ଟେଜ୍ ପାଇଁ ଅଲଗା ଅଲଗା ଆରେଞ୍ଜମେଣ୍ଟ କରିଥିଲୁ ପୋଲିସ ତରଫରୁ, ସେମ୍ ଟାଇପ୍ରେ ଏଥର ବି ଭଲ ଭାବରେ ଆରେଞ୍ଜମେଣ୍ଟ ହେବ। ତ ଆମେ ଟେଣ୍ଟେଟିଭ୍ ଗୋଟେ 24 ତାରିଖରୁ ଆମେ ରଖିଛୁ 28 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଯେମିତି ମୁଁ କହିଲି ଆଜ୍ ପର୍ ଦ କୋଭିଡ଼ ଗାଇଡ଼ଲାଇନ୍ସ ଆମେ ପ୍ରିପାରେସନ୍ ଆରମ୍ଭ କରିଛୁ। ଆଜି ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ଗୋଟେ କୋଅର୍ଡିନେସନ୍ ମିଟିଂ ଥିଲା, ଯେଉଁଠିକି ବିଭିନ୍ନ ଆସ୍ପେକ୍ଟସ୍ ଲାଷ୍ଟ ଟାଇମ୍ ଯେମିତି ଆମେ ପ୍ଲାନ୍ କରିଥିଲୁ ତା ବିଷୟରେ ମଧ୍ୟ ଆମେ ଡିସାଇଡ୍ କଲୁ, ଆଉ ଟାଇମ୍ ଲାଇନ୍ସ ଭିତରେ କେମିତି କାମ କରିବା ସେ ବିଷୟରେ ମଧ୍ୟ ଡିଟେଲ୍ସରେ ଡିସ୍କସନ୍ ହୋଇଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, AOB ନଡ଼ସା।